आज्ञा जुआर कौशल चाषी यूट्यूब चैनल के आपण स्वागत। आज आम बैगण बगीचा जेना चाष कर बैगण चाष से बाबद किसी जाना नुआ पद्धति चाष कले के आमर साधा चाष बाबद जाना बैगण चाष बाबद। आज्ञा नमस्कार, कौशल चाषी यूट्यूब चैनल के आपण स्वागत। आपंकर परिचय टी दूँ। मोर ना चित्तरंजन साहू, ग्राम कुकुरी मुंडा, पोस्ट बुड़ेन, डिस्ट्रिक्ट बरगढ़। आपन ये बैगन चाषटा केबरू स्टार्ट करिछन? এটা জুন মাসରୁ ଷ୍ଟାର୍ଟ କରାହେଇଛି ବାଇଗଣ ଚାଷଟା। आपन एरा केते एरिया र करिछन? ଗୋଟେ ଏକରର କରାହେଇଛି। गुटे एकर एटा आपन या मल्चिंग आ ड्रिप रे करिछन? ହଁ ଟୋଟାଲ ମଲ୍ଚିଂ କରାହେଇଛି ଆଉ ଡ୍ରିପ୍ରେ ଅଛି। हमर ई जेते एकर गुटे एकर चाष करिछन बैगन चाष जेना कला बैगन करिछन जे ई कला बैगन केते लाभ हेलान तुमर एटा बैगन? ବର୍ତ୍ତମାନ ତक ତ ପ୍ରଡ଼କ୍ଟ ତ ଅଧା ହେଇଛି ବର୍ତ୍ତମାନ ତକ। ପ୍ରଡ଼କ୍ଟର ଲାଷ୍ଟ ତକ ମିନିମମ୍ କମ୍ ସେ କମ୍ 3 ଲାख ଟଙ୍କା ହେଇଯିବା। ଏ ବର୍ଷ ରେଟ୍ ବଢ଼ିଆ ଅଛି, ଭଲ ରେଟ୍ मतलब ओहा वर्ष रे वर्ष रेट ଏ भल ବର୍ଷ ରେଟ୍ ବହୁତ ଭଲ ଅଛି। जे बैगन रो केते बुल तक टुले न? ବାଇଗଣ ଆମେ 10ରୁ 15 ବୋଲ ତକ 10-15 बुल टुले ହଁ नी। ଟୁଲ୍ଲା। ये गुटे बुल के एकर के केते एकड़े के केते बुल केते किलो तो बाहर? এটা ଚାଷ ଉପରେ ଡିପେଣ୍ଡ କରସି। ଯେତେବେଲେ ଆମେ କାଣା ହଉଛେ ଇନ ମାର୍କେଟିଂ ସୁବିଧା ନିନ, ସେତର ଲାଗି ଫେଚ୍ ଫେଚ୍ କରି ଟୁଲୁଛୁ। 10-10 କ୍ୱିଣ୍ଟାଲର ଗୋଟେ ଗୋଟେ ଫେଚ୍ କରି କରି ଟୁଲା ହେଉଛି। मतलब हमर एरा टी मार्केटिंग रो टी असुविधा होची। ହଁ ମାର୍କେଟିଂର ବହୁତ ଅସୁବିଧା। ଆଉ ଯେନ୍ଟା ଏ ମାର୍କେଟିଂ ଅଛେ ଇନର ଲୋକାଲ ବେପାରୀ ନେଲେ ବହୁତ କମ୍ ରେଟ୍ରେ ନେଉଛୁ। मतलब हमर इनर रेट केंदा আছে ଆଉ बाहर रेट केंदा আছে? ବର୍ତ୍ତମାନ ତାନେ ବାହାର ରେଟ୍ 40 ଟଙ୍କା ଯାଉଥିଲେ, ଆମର ଲୋକାଲ ବଜାରରେ 20 ଟଙ୍କା ଚଲୁଛି। मतलब पूरा हाफ 50% पूरा कमी हुई। मतलब आके हमर सुविधा हवा के हमर अंदा जिन हमर चासी नुआ नुआ चासी तो यहाँ प्राय बाहर जन बैगन चाष करबार लगी जे आर के अंदा सुविधा हवा के आके पठाबा लगी। ହଁ ସୁବିଧା ଭାଇ ଇହାଦେ ସବୁ ବେପାରୀମାନେ ବି ଜାଣି ସାରିଲେନ ଏ ସାଇଟ୍ରେ ପ୍ରଡ଼କ୍ଟ ହେଉଛି ବୋଲେ, ଆଉ ବାହାରୁ କଟକ ସାଇଟ୍ରୁ ବି ବେପାରୀମାନେ ସବୁ ଆସୁଛନ୍ ଆଉ ନେଉଛନ୍। ଇହାଦେ ଚାଷୀମାନେ ବି ଇନୁ ଉଚ୍ଚା ରେଟ୍ରେ ବିକି ପାରୁଛନ୍ ବର୍ତ୍ତମାନ। मतलब नुआ चासी यदि करबा वाला सुविधा जोगाजोग कला बाहर मतलब हमर डिस्ट्रिक्ट छाड़ी कर बाहर डिस्ट्रिक्ट रे ଆରାମସେ ହଁ ବାହାର ଡିଷ୍ଟ୍ରିକ୍ଟରେ ଆରାମସେ ବିକି ପାରବେ, କିନ୍ତୁ ଭଲ ପ୍ରଡ଼କ୍ଟ ହେବାର କଥା, ଭଲ କରି ଚାଷ କରି କରବାର କଥା। जेन ये हमर ये क्या चारा है? चारा बोले हमर क्या कंपनी चारा? এটা মোর ভ্যারাইটি ଥିଲା VNR 212 ଗ୍ରାଫ୍ଟେଡ୍। ग्राफ्टेड ହଁ ଆଉ ଏଇଟା ମୁଇଁ ରାୟପୁର ଚାଉଡ଼ା ବାଗରୁ ମଗେଇଥିଲି। जे ई फीस केते पड़थिला? पर ପିସ୍ ଆମକୁ 11 ଟଙ୍କା ପଡ଼ୁଛି। 11 टका। ହଁ बोला हजारे हमर ए हजार हमर गुटे एकड़ के केतरा लागु छे चारा? এটা ଚାଷୀ ଉପରେ ଡିପେଣ୍ଡ କରୁଛି, କିଏ 5 ଫୁଟ ଡିଷ୍ଟାନ୍ସରେ ଯାଉଛନ୍, କିଏ 7 ଫୁଟରେ ଯାଉଛନ୍। ତ ଆମେ ଆମର ଯେନ୍ତା 7 ଫୁଟରେ ଥିଲା ଆମକୁ ଲାଗିଥିଲା 2200 ଚାରା। 2200 चारा। हाँ। जे एक्चुअली केतेरे जगाले भले चाराटा? नहीं এটা ତାମାନେ କେତେରେ ଜଗାଇ ବୋଲି କନଫର୍ମ ଏନ୍ତା ଗୋଟେ ନୁହେଁ, ସେ ଚାଷୀ ଉପରେ ଡିପେଣ୍ଡ କରୁଛେ ସେ କେତେରେ ଟ୍ରିଟମେଣ୍ଟ କେତେ କରିବା। ଯଦି 7 ଫୁଟ ଡିଷ୍ଟାନ୍ସରେ ଅଛି ଗଛକେ ସେତିକି ଗ୍ରୋଥ୍ ଆନି ପାରବା ବେଲେ ତାକେ 7 ଫୁଟ ଲଗାଲେ ପୁଷାବା। ଆଉ ବେଶୀ ଗ୍ୟାପ୍ ରଖିକରି ଯଦି ଗ୍ରୋଥ୍ କରି ନି ପାରବା ବେଲେ ସେ ଜାଗା ଅଧିକା ଯିବା, ବେନିଫିଟ୍ କମ୍ ହେବା। जे आमे ग्राफ्टिंग बोले आमे मल्चिंग ड्रिप जे ग्राफ्टिंग चारा साधा चारा करमा बोले एतकी लाभ दे पारबा के हमको? ସାଧା ଚାରା ବି ହେବା, କିନ୍ତୁ ଗ୍ରାଫ୍ଟେଡ୍ ଏତିକି ପ୍ରଡ଼କ୍ଟ ଦେଇ ନି ପାରେ। बोले हमर ग्राफ्टर हिसाब एतकी चारा दे नी पारे, फल दे नी पारे। ଆମର ଗ୍ରାଫ୍ଟେଡ୍ଟା ମିନିମମ୍ 30ରୁ 40 କେଜି ପର୍ ପ୍ଲାଣ୍ଟ। गुटे ଅଛି। ହଁ ଗୋଟେ ଗଛ। ଆଉ ଲୋକାଲ ଯଦି ଆମେ ଜଗାମା ମ୍ୟାକ୍ସିମମ୍ 20 ତକ ଆସିବା। मतलब पूरा कमी जुआ। କମିଯିବା, 50% କମିଯାଉଛି। आई हमर कला बैगन रे रोग पोक केंदा केंदा जह लाଗୁଛି? ବାଇଗଣ ଧଲା ହଉ କଲା ହଉ ରୋଗ ତ ସୁନିଶ୍ଚିତ। ଏଟାକେ ଷ୍ଟିମ୍ ବୋରର, এটা ତାର ବେଶୀ ବଡ଼ ବାଇଗଣ ଚାଷର କ୍ଷତିକାରକ ମାନେ ଆମର ଫ୍ରୁଟ୍ ବୋରର, ଷ୍ଟିମ୍ ବୋରର। ଏଟାକେ ଚାଷୀ ଭାଇ ଯଦି ଠିକ୍ ହିସାବେ ସଚେତନ ନେଇକରି ଆଗରୁ ଭଲ ଟ୍ରିଟମେଣ୍ଟ କରିପାରିବେ ତାହେଲେ ବାଇଗଣରେ ବହୁତ ପ୍ରଫିଟ୍ ଅଛି। बैगन चाष एका रोग पोक बेसी है। ରୋଗ ପୋକ ବହୁତ, ତାପରେ ବର୍ଷା ଦିନେ ଟିକେ ବେଶୀ ରୋଗ ପୋକ ଲାଗୁଛି, हां खरा दिन टी कमी। ଖରା ଦିନେ କମିଯାଉଛି। अब रोग पोक लाई केते थर केंदा ओसो काଣା दउछन? ଆମର ସେଡ୍ୟୁଲ୍ ଅଛି, ଆମେ ପ୍ରତ୍ୟେକ 10 ଦିନେ ଦିଆହେଉଛି। ସିଚୁଏସନ୍ ଦେଖିକରି 7 ଦିନେ ବି ଦେବାର ପଡ଼ୁଛି। सिचुएशन देखिबो ना खरा जदी जह खराब हो गला गछ ଯଦି ମେଘୁଆ ପାଗ ବେଶୀ ରହିଲା ତ କିରା ମାନେ ବହୁତ ଲାଗୁଛନ୍, ସେମାନଙ୍କ ଲାଗି ଆଉ ଟିକେ ଆଗରୁ ଟ୍ରିଟମେଣ୍ଟ କରବାର ପଡ଼ୁଛି।
ବର୍ଷା ଦିନ ଲାଗି ଫଙ୍ଗସ୍ ବେଶୀ ଆସୁଛେ ଏ ଜିନିଷ ମାନକେ ଆଗରୁ ଜଗି କରି କରବାର୍ ଯେ ଆମେ ଷ୍ଟିମ୍ ବୋରର୍ ଆଉ ଫ୍ରୁଟ୍ ବୋରର୍ ଲାଗି ଇହାଦେ ୟୁଜ୍ କରୁଛୁଁ ଏକ୍ସପୋନସ୍ ଭାଏଗ୍ରା କୋରାଜେନ୍ ବହୁତ ପ୍ରକାର ତାର ଅଛି କେଲ୍ଡାନ୍ ଏଇଟା ଆମେ ସବୁ ୟୁଜ୍ କରୁଛୁ ଏଥିରୁ